ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଏମିତି ଏକ ଘଟଣା ଯାହା ଏବେ ସତ୍ୟବାଦୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ସତ୍ୟବାଦୀ ଅର୍ଗୁମ ନିକଟରେ ଥିବା ବାରବାଟୀ ଗ୍ରାମରେ ଘଟୁଥିବା ଏଭଳି ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବିଜ୍ଞାନ ଯୁଗରେ ରହିଛି ବିଶ୍ୱାସ ଅବିଶ୍ୱାସର କଥା। ଭୟରେ ଆତଙ୍କିତ ସମସ୍ତ ଗ୍ରାମବାସୀ କେତେବେଳେ ଯେ କାହା ଘରେ ନିଆଁ ଲାଗିବ ସମସ୍ତେ ଜଗି ରହିଛନ୍ତି। ଘରେ ଜଳୁନି ଚୁଲି, କିଏ କହୁଛି ଦେବକୁଟ ତ କିଏ କହୁଛି ଗୁଣିଗାରଡ଼ି ହେଉଛି, ଆଉ କିଏ କହୁଛି ପେଷାଣ ଲୋକଙ୍କ ମତରେ ବିଭିନ୍ନ କଥା। ନିଆଁ ଲାଗିବାର ସମୟ ହେଉଛି ସନ୍ଧ୍ୟା, ହଠାତ୍ ଘର ମଧ୍ୟରୁ ବାହାରୁଛି ନିଆଁ, ଲିଭାଇବାକୁ ପାଣି ଧରି ଗଲାବେଳକୁ ମନକୁ ଲିଭି ଯାଉଛି, ପୁଣି ଲାଗୁଛି ଅନ୍ୟ ଜଣଙ୍କ ଘରେ। ଗୁଣି ସନ୍ଦେହରେ ଗ୍ରାମକୁ ଡକରା ହେଉଛନ୍ତି ଗୁଣିଆ। ତେବେ ସତରେ କ'ଣ ଗୁଣିଗାରେଡ଼ି ନା ଦେବତାଙ୍କ ଅଭିଶାପ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଥମେ ଆମର ଡିସେମ୍ବର ମାସ 20 ତାରିଖରୁ ଲାଗିଲା, ସକାଳ 8:30 ବେଳେ ଲାଗିଲା। ସେଇ ଡିସେମ୍ବର ମାସ 20 ତାରିଖରୁ ଆଜି ପର୍ଯ୍ୟନ୍ତ 5-6 ଥର ଲାଗିଲା। ତାପରେ ଆମେ କ'ଣ କଲୁ ନା ସମସ୍ତେ କହିଲେ ଦିଅଙ୍କର ଏମିତି କ'ଣ ଗୋଟେ ହେଇଛି, ତା ଆମେ ଦିଅଙ୍କ ପାଇଁ କାଇଁ ଗୋଟେ ମାଜଣା କଲୁ, ଦିଅଙ୍କ ପାଇଁ ଗୋଟେ ହୋମ ଶାନ୍ତି ହୋମ କଲୁ, ଖାଇବାକୁ 150-200 ଲୋକଙ୍କୁ ଖାଇବା ପିଇବା କଲୁ। ତାପରେ ତା'ର 17 ଦିନଟା ହିଁ ପୁଣି ଲାଗିଲା। ସମସ୍ତେ କହିଲେ କ'ଣ ଗୁଣିଗାରେଡ଼ି ପାଇଁ କା ଏମିତି ହେଉଛି, କିଏ ଗୋଟେ ତନ୍ତ୍ର ସାଧନା କରୁଛି ସେଥିପାଇଁ ହେଉଛି। ତନ୍ତ୍ର ସାଧନା ପାଇଁ ବିଭିନ୍ନ ପ୍ରକାର ଠାକୁର, ବିଭିନ୍ନ ପ୍ରକାର ଗୁଣିଗାରେଡ଼ି ଲୋକଙ୍କୁ ଆଣିଲୁ, ସେ ତାପରେ ମଧ୍ୟ କମୁନି। ଦିନେ ଦିନେ ସନ୍ଧ୍ୟାବେଳେ ଥିବ ଦୁଇ ଥର ତିନି ଥର ଲେଖା ଲାଗିଯାଉଛି। ତାହେଲେ ଲିଭେଇ ଯାଇଥିବ, ପୁଣି କେଉଁଠୁ ଝଲକ ଟିକେ ଦେବ କ'ଣ ହେଇଥିବ ପୁଣି ଲାଗିଯିବ, ବସିଥିବ ମାନେ ଆମେ ବାଢ଼ିଲା ଭାତ ବି ଆମେ ଖାଇପାରୁନୁ। ଯେଉଁ ଡିସେମ୍ବର ମାସ 20 ତାରିଖ ଲାଗିଲାଣି, ଗୋଟେ ଦିନ ବି ଆମେ ଶାନ୍ତିରେ କେହି ଭାତ ଖାଇନୁ। ବନ୍ଧୁବାନ୍ଧବ କିଏ ଦିନେ 2 ଦିନ ଲେଖା ଦେବେ। ତାପରେ ଏମିତି ହେଇକି ସେ 1.5 ମାସ ଗଲା। 1.5 ମାସ ପରେ ପୁଣି ହୋମ ହେଲା। ହୋମ ଯଜ୍ଞ ହେଲା ପରେ ମଧ୍ୟ ଆମେ ବାଢ଼ିଲା ଭାତ ବି ଖାଇପାରୁନୁ। ସମସ୍ତେ କହୁଛନ୍ତି ଦେବଗୁଟା ଏମିତି ବାଢ଼ିଦେବୁ, ହେ ନିଆଁ ଲାଗିଲା ନିଆଁ ଲାଗିଲା, ସମସ୍ତେ ଯାଇକି ଲିଭା କରିବୁ। ଗାଁରେ 3-4 ଘର ହେଇଗଲାଣି, ଆମେ ଟୋଟାଲ 10-11 ଘର, 10-11ରୁ 3-4 ଘର। ତେଣୁ ଆମେ ଭୟରେ ସବୁ ଲୁଗାପଟା ବାସନକୁସନ ଚାଳ ଘର ସମସ୍ତଙ୍କର ସବୁ ନେଇକି ଦାଣ୍ଡରେ ଜମା କରିକି ରାତି ସାରା ଆମେ ଚେଇଁକି ବସୁଛୁ। ପୁରୁଷ ଲୋକ ଚାଷ କରୁଛନ୍ତି, ପହରା ଦେଉଛନ୍ତି, ସ୍ତ୍ରୀ ଲୋକ ଘଡ଼ିଏ ଘଡ଼ିଏ ଶୋଇକି ଏପଟ ସେପଟ ହେଉଛନ୍ତି, କିନ୍ତୁ ରାତି ସାରା କିଏ ଶୋଉନାହାନ୍ତି। କରେଣ୍ଟରେ ତ ଲାଗୁନି, କିଏ ଗୁଣିଗାରେଡ଼ି କରିକି ଲଗାଉଛନ୍ତି। ମାନେ ସେ ଟିକେ ନିଆଁ ଲାଗୁଛି, ସେ ଧୂଆଁ ହେଉଛି, ମାନେ ବେଶୀ ଜାଳିବାର ନାହିଁ, କିଛି କରିବାର ନାହିଁ। ମାନେ ଦେଖିଲା ମାନେ ପାଣି ଅଜାଡ଼ିଲା ବେଳକୁ ସେ ପେଲି ଦେଉଛି, ସବୁ ଫୋପାଡ଼ି ଦେଉଛି, ମାନେ କିଛି ଦେଖୁନୁ, କିନ୍ତୁ ପାଣି ଅଜାଡ଼ିଲା ବେଳକୁ ସେ ଛାଟି ଦେଉଛି ମାନେ ପେଲିକି। କିଏ ଠିଆ ହେଲା ଭଳିଆ, କିଏ ଏମିତି ଭୟଭୀତ ଟିକେ ଲାଗୁଛି ଆଉ। ହେଲା ଏମିତି ହେଲାଣି, କେମିତି ଲାଗୁଛି ଆମେ ବି ଜାଣିପାରୁନୁ। ବହୁତ ଆଶ୍ଚର୍ଯ୍ୟର ଘଟଣା ଇଏ, ଆମେ ବି ବହୁତ ଜଗୁଛୁ, ରାତିରେ ବି ଶୋଉନୁ, 2 ମାସ ହେଲି, ଆଜିକି 7-8 ଦିନ ହେଲା ଏଇ ଜିନିଷପତ୍ର ବାହାରକୁ କାଢ଼ିକିରି ଜଗିକିରି ବସିଛୁ। ବିଶ୍ୱାସ ଆମର କିଏ ପେଷାଣ ପେଷାଣ କ'ଣ କରୁଛି, ତାନ୍ତ୍ରିକ ମାନ୍ତ୍ରିକ ଆଉ, ଇଏ ଗୋଟା ବିଶ୍ୱାସ ଆମର ରହୁଛି ଆଉ। ନାଇଁ ସେସବୁ କିଛି ନାହିଁ, ସେସବୁ କିଛି ନାହିଁ। ଭୟ ଲାଗୁଛି ବାରିପଟକୁ ରାତିରେ ଯାଇପାରୁନୁ, କ'ଣ ବାରିପଟେ ଥିଲା ଭଳିଆ ଆମକୁ ଆଶଙ୍କା ଲାଗୁଛି, ଡର ଲାଗୁଛି ଟିକେ। 2-3 ଜଣ ଲେଖା ସାଥି ହେଇକି ଯାଉଛୁ, ଜଣିକା କି ଯାଉନୁ, ଆଉ ମାଇକ ଲୋକମାନେ ସବୁ ଗୋଟିଏ ଜାଗାରେ ଥାକ ଥକ ହେଇକି ରହନ୍ତି, ଗୋଟିକିଆ ହେଇକି କେଉଁଠି ରହିପାରୁନାହାନ୍ତି ରାତିରେ। ରାତିରେ ମଧ୍ୟ ମୁଁ ଆଉ ମୋ ସାଥିରେ 2 ଜଣ ଆମେ ଶୋଉନୁ, ଚାରିପଟ ବୁଲିକିରି ପହରା ଦେଉଛୁ, କେତେବେଳେ କ'ଣ ହେବ, 2-3 ରାତିକି ଟିକେ କେଉଁଠି ବସି ବିଶ୍ରାମ କରୁଛୁ। ଲାଗୁଛି ଆମେ କେବେ ଦେଖିନୁ, କିନ୍ତୁ ଜଳିବାଟା ଦେଖୁଛୁ, ଜଳିବା ପରେ ଦେଖୁଛୁ, କିନ୍ତୁ କେମିତି ଲାଗିଛି ଆମେ ଦେଖିନୁ। 2.5 ମାସ ଭିତରେ ପ୍ରାୟ 20-22 ଥର ହେଇଗଲାଣି, ଏବେ 6 ଦିନ ଭିତରେ 12 ଥର ହେଇଗଲାଣି, କିନ୍ତୁ ଦିନରେ ଆଉ ସନ୍ଧ୍ୟା ସମୟରେ ଲାଗୁଛି, କିନ୍ତୁ କେମିତି ଲାଗୁଛି ଜାଣିନୁ, କିନ୍ତୁ ଜଳିଲା ପରେ ଜଳିବାଟା ଦେଖୁଛୁ। ନାଇଁ ଅଲଗା ଅଲଗା ଘରେ ଲାଗୁଛି, କିଛି ତ ଆମେ ଜାଣିପାରୁନୁ କେମିତି ଲାଗୁଛି, ଆଉ ଭାବୁଛୁ କ'ଣ ଗୋଟେ ସ୍ପିରିଟ୍ କାମ କରୁଛି କି କ'ଣ କାମ କରୁଛି, କେମିତି ଜାଣିପାରୁନୁ ଆମେ ଲାଗୁଛି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
स्मार्ट विंडो सिस्टम्स रो यूपीवीसी विंडोज एंड डोर्स पांचटी राज्यरे 500 रु अधिक घरकु वेदर रेजिस्टेंस हाई सिक्योरिटी एवं साउंड इन्सुलेशन समस्यार समाधान दे एबे पूर्व भारतरे विशेष ख्याति अर्जन करिछि स्मार्ट विंडो सिस्टम अ लीडिंग यूपीवीसी डोर्स एंड विंडोज कंपनी ऑफ ईस्टर्न इंडिया फॉर बिजनेस इंक्वायरी कांटेक्ट 9583532222